ଆଜି ଯେଉଁ ୟୁନିଭର୍ସିଟି ହାଇସ୍କୁଲ ଅଛି ବାଣୀବିହାର ଭିତରେ, ତା'ର ଗୋଟିଏ ମଲ୍ଟିପର୍ପସ୍ ହଲ୍ ଯାହାର ନାଁ ଅଛି ଆକାଂକ୍ଷା, ତା'ର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଏଥିରେ ମୋ ସ୍କୁଲର ଅଭିଯାନର ଅଧ୍ୟକ୍ଷା ମ୍ୟାଡ଼ାମ୍ ସସ୍ମିତା ବାଗ୍ଚି ଏବଂ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁବ୍ରତ ବାଗ୍ଚି ସେଥିରେ ସାମିଲ ଥିଲେ ଏବଂ ଯେଉଁ ତାଙ୍କର ଆଲୁମ୍ନାଇ ଆସୋସିଏସନ୍ ଅଛି ସେମାନେ ଏଇ ସ୍କୁଲର ଯେଉଁ ସକଳ ବିକାଶ କରିବା ପାଇଁ ସେମାନେ ଚେଷ୍ଟିତ ଅଛନ୍ତି। ଏଇ ସ୍କୁଲ ପାଇଁ ଗୋଟିଏ ବଡ଼ ହଲ୍ର ଆବଶ୍ୟକତା ଥିଲା ଏବଂ ଗୋଟିଏ ଇନୋଭେଟିଭ୍ ୱେରେ ତାକୁ ଡିଜାଇନ୍ କରାଯାଇଛି ଏବଂ ପିଲାମାନଙ୍କୁ ଯେଉଁ ବିଭିନ୍ନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ସେଥିରେ କରାଯାଇପାରିବ ଏବଂ ଏଇ ଯେଉଁ ତା'ର ଯେଉଁ ଡିଜାଇନ୍ ଏଭଳି ଭାବରେ କରାଯାଇଛି ପିଲାମାନଙ୍କୁ ଏଇ ଯେଉଁ ହଲ୍ ଅଛି ନିଶ୍ଚିତ ଭାବରେ ତାକୁ ବହୁତ ପ୍ରେରଣା ଦେବ ଏବଂ ସେଥିପାଇଁ ସେ ହଲ୍ର ନାଁ ମଧ୍ୟ ରଖାଯାଇଛି ଆକାଂକ୍ଷା। ସାର୍ ଆଉ ଗୋଟେ କଥା, ଯାହାକି ସ୍ଟେଜ୍ ଉପରେ କହିଲେ କି 46,000 ପରୀକ୍ଷାର୍ଥୀ, ତା'ର କିଛି ସାର୍ ସତ୍ୟାସତ୍ୟ ରହୁଛି? ଯେଉଁ କଥା କହୁଛନ୍ତି, ଯେଉଁ ଏ ବର୍ଷ ଆପଣ ଜାଣିଛନ୍ତି ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ, ତେଣୁ ଏ ବର୍ଷ ଫର୍ମ ପୂରଣ କରିବା ପାଇଁ କିଛି ଫି ନଥିଲା ଏବଂ ଆପଣ ସମସ୍ତେ ଜାଣିଛନ୍ତି କରୋନା ଯୋଗୁଁ ଶିକ୍ଷା କ୍ଷେତ୍ର ବିଶେଷ ଭାବରେ ବ୍ୟାଘାତ ହୋଇଛି ଏବଂ ଯେତେବେଳେ ଫର୍ମ ପୂରଣ କରାଯାଇଥିଲା ଏବଂ ବର୍ତ୍ତମାନ ଭିତରେ ନିଶ୍ଚିତ ଭାବରେ କିଛି ପିଲା ହୁଏତ ପରୀକ୍ଷା ବିଭିନ୍ନ କାରଣରୁ ଦେଇପାରିନଥିବେ, ହୁଏତ ଅନ୍ୟ ବିଭିନ୍ନ କାରଣରୁ ସେମାନେ ଅନୁପସ୍ଥିତ ଥାଇପାରନ୍ତି, କିନ୍ତୁ ଏଥିରେ କିଛି ଅନ୍ୟ କିଛି କାରଣ ନାହିଁ ଯେଉଁଥିପାଇଁ ଆମେ ଭାବିବୁ ଯେ ପିଲାମାନେ ହୁଏତ କି ଜାଲିଆତି କରିଛି ବା ଅନ୍ୟ କିଛି। ଏ ବିଷୟରେ ନିଶ୍ଚିତ ଭାବରେ ଆମେ ଖବର ନେବୁ। ବାଣୀବିହାର ହାଇସ୍କୁଲ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ଦିନ। ମୋର ଏଇଟା ପ୍ରଥମ ସ୍କୁଲ, ମୁଁ ଯେମିତି ଆଗରୁ କହିଥିଲି ଯେ ମଣିଷର ଜନ୍ମଦାତ୍ରୀ ମା ଯେପରି ଇମ୍ପୋର୍ଟାଣ୍ଟ ଯେପରି ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି, ଗୋଟେ ସ୍କୁଲ ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ ସେଟା ସେହିପରି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଖେ ଜୀବନ ପାଇଁ। ଆଜି ଆଲୁମ୍ନାଇ ଆସୋସିଏସନ୍ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଗୋଟିଏ ଶୁଭ ପ୍ରୋଜେକ୍ଟର ଆଜି ଫାଉଣ୍ଡେସନ୍ ଦିଆହେଲା। ଏଇଟା ମୋ ସ୍କୁଲ ଅଭିଯାନ ଯାହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଯେ ସାରା ଭାରତବର୍ଷରେ ଏଠି ଗୋଟେ ଅନନ୍ୟ ଅଭିଯାନ ଯେଉଁଥିରେ ଭାବାତ୍ମକ ଭାବରେ ସ୍କୁଲ ଆଲୁମ୍ନାଇମାନଙ୍କୁ ଯୋଡ଼ା ହେଉଛି, କାହିଁକିନା ଶିକ୍ଷା ବ୍ୟବସ୍ଥାର ଯଦି ଉନ୍ନତି ହେବ ଏଇଟା ସରକାରଙ୍କର କେବଳ ହାତରେ ଛାଡ଼ିଦେଲେ ହେବ ନାହିଁ, ଏଥିପାଇଁ ଅଭିଭାବକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ସେମାନେ ହିଁ ଦିଗଦର୍ଶକ ହେଲେ ଶିକ୍ଷା ବ୍ୟବସ୍ଥାର ପୁଣି ଗୋଟିଏ ନୂଆ ପୁନରୁଦ୍ଧାର କରାଯାଇପାରିବ। ସେଥିରେ ବାଣୀବିହାର ସ୍କୁଲ ର ଆଲୁମ୍ନାଇ ଆସୋସିଏସନ୍ ଯେପରି ଗୋଟେ ବାଟ ଦେଖାଇଛି, ଆମେ ଆଶା କରୁଛୁ ଯେ ଅନ୍ୟ ସ୍କୁଲମାନେ ମଧ୍ୟ ଏହିପରି ସୁନ୍ଦର ଭାବରେ ସହଯୋଗର ଗୋଟିଏ ପରିବେଶ ସୃଷ୍ଟି କରିବେ ଯେଉଁଥିରେ ଆଲୁମ୍ନାଇ ଆସୋସିଏସନ୍ ଯୋଡ଼ି ହୋଇଯିବ, ଟିଚରମାନେ ଯୋଡ଼ି ହୋଇଯିବେ, ଅଭିଭାବକମାନେ ଯୋଡ଼ି ହୋଇଯିବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଆପେ ଆପେ ନିଶ୍ଚିତ ଭାବରେ ଆଗେଇ ଯିବ। ଆଉ ଆମେ ସବୁକିଛି ସରକାରଙ୍କୁ ଛାଡ଼ିଦେବାନି, ଆମେ ହିଁ ତ ସରକାର, ତେଣୁ ଆମେ ଯେଉଁଦିନ ଦାୟିତ୍ୱ ନେବା ସେଇଦିନ ସମାଜର ପରିବର୍ତ୍ତନ ହେବ ଏବଂ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେବ।